ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଆଜି ବାହାରକୁ ଯାଇ ହେଉନି, ଘର ଭିତରେ ରହିବା କଥା। ବର୍ଷା ପ୍ରବଳ ଲାଗିଛି। ଆମ ଝିଅ ଈଶାନୀର ଦେହ ଖରାପ ଅଛି। ମା, ଆସିଲୁ, ଆସ। ପୁରା ଦେହ ଖରାପ, ଆଜି ଶୋଇ ରହିଛି, ବେଡ୍ ରେଷ୍ଟ, ଫୁଲ୍ ବେଡ୍ ରେଷ୍ଟ। କ'ଣ କହିବୁ? ଏଇଠି ଆଲୁଅକୁ ଆସ, ଲାଇଟ୍କୁ ପଳେଇ ଆସ। ମୋ ଦେହ ଖରାପ ଅଛି, ଆପଣମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ମୋ ଦେହ ଜଲ୍ଦି ଭଲ ହେଇଯାଉ। କହ କହ, ମୋ ଦେହ ଖରାପ ଅଛି, ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ଦେହ ଶୀଘ୍ର ଭଲ ହେଇଯାଉ। ମୋ ଦେହ ଖରାପ ଅଛି, ମତେ ଟିକେ ଆଶୀର୍ବାଦ ଦିଅନ୍ତୁ ଠାକୁରଙ୍କୁ, ମୁଁ ଯେମିତି ଭଲ ହେଇଯିବି। ଠିକ ସେ କହିପାରୁନି ଛୋଟ ପିଲାଟା। ଦେହଟା ପୁରା ଖରାପ ଅଛି, ବାହାରକୁ ଆଜି ଯାଇ ହଉନି। ଝରକା ପଟେ ମୁଁ ଆପଣଙ୍କୁ ଦେଖେଇବି। ଆମର ଏପଟେ ବହୁତ ବର୍ଷା ଅଛି। ଆଜି 13 ତାରିଖ, ବର୍ଷା ପ୍ରବଳ ଆମର ଏପଟେ ଲାଗି ରହିଛି। ଦେଖନ୍ତୁ, ବର୍ଷା ପୁରା ପ୍ରବଳ ବର୍ଷା। ବାହାରକୁ ତ ଯାଇ ହଉନି, ଘର ଭିତରେ ରହିକି ଯେତିକି ସୁଟ୍ କରିବା କଥା। ଦେଖନ୍ତୁ, ଆମ ଛାତ ଉପରୁ ମୁଁ ପୁରା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ଷାଟା ବହୁତ ଜୋରେ ବର୍ଷା। ତ ସକାଳୁ ବର୍ଷା ଲାଗି ରହିଛି। ଏବେ ଆସି ଟାଇମ୍ କେତେ ହେଲାଣି? 4ଟା ବାଜିଗଲାଣି, ପ୍ରାୟ 4ଟା ହେଇଗଲାଣି, କିନ୍ତୁ ବର୍ଷା ଛାଡ଼ିବାର ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା। ମୋ ଝରକା ପଟେ ଦେଖାଉଛି ଆପଣମାନଙ୍କୁ। ତ ଛାତକୁ ଯାଇ ହଉନି, ବାହାରକୁ ବାହାରି ହଉନି। ଝିଅକୁ ଆମର ପ୍ରବଳ ଥଣ୍ଡା ହେଇଯାଇଛି। କାଲିଠାରୁ ପଞ୍ଚୁକ ଆରମ୍ଭ ହଉଛି। ଆପଣମାନଙ୍କର ସେଇପଟେ କେବେ, କେତେ ତାରିଖ ଠାରୁ ପଞ୍ଚୁକ କରୁଛନ୍ତି ଜଣେଇବେ। ଆମର ଏପଟେ ତ କାଲିଠାରୁ ଆରମ୍ଭ କରୁଛନ୍ତି ପଞ୍ଚୁକ। ତ ପଞ୍ଚୁକ ତ ଏମିତି ବର୍ଷା ଲାଗି ରହିଛି, କେମିତି କ'ଣ ପଞ୍ଚୁକ? ତ ବାହାରେ ଚଉରାରେ ମୁର୍ଜ ରଙ୍ଗୋଲି କରିହେବନି। ତ ମୁଁ କାଲି ବି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ରହୁଛି, ବାଏ।